ନମସ୍କାର ନମସ୍କାର କିଏ କହୁଥିଲେ ଆଜ୍ଞା ମୁଁ ମନ୍ତ୍ରୀଙ୍କ ପିଏ କହୁଥିଲି କ'ଣ କହୁଥିଲେ ଆଜ୍ଞା ମନ୍ତ୍ରୀଙ୍କ ଘରେ ହୋମଯଜ୍ଞ ଅଛି ଯାହା ଦରକାର ଟିକେ ବୁଝିବେ ମନ୍ତ୍ରୀ ବାହାରେ ଅଛନ୍ତି କିଛି ଏଭଳି ଢଙ୍ଗରେ ପ୍ରଥମେ କଥା ହୋଇଥିଲେ ଏହାର କିଛି ସମୟ ପରେ ପୁଣି ସେ ଯୁବକ ମନ୍ତ୍ରୀଙ୍କ ମା କହୁଛି କହି ମହିଳାଙ୍କ ସ୍ୱରରେ ଟଙ୍କା ମାଗିଥିଲେ ଆଉ ଲୁଟି ନେଇଥିଲେ 31,500 ଟଙ୍କା ନା ସୌମ୍ୟ ରଞ୍ଜନ ପ୍ରଧାନ ଓରଫ ମନୀଷା କିନ୍ନର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଘର ବୌଦ୍ଧ ଜିଲ୍ଲାରେ ମନ୍ତ୍ରୀଙ୍କ ନାଁ ନେଇ ଚୁନା ଲଗେଇ ଦେଇଥିବା ଏହି ଯୁବକଙ୍କୁ ଗିରଫ କରିଛି ପୁଲିସ ଜଣେ ମନ୍ତ୍ରୀଙ୍କ ନାଁ କହି ଭୁବନେଶ୍ୱରର ବିକାଶ ସେହଗଲ ନାମକ ଜଣେ ବ୍ୟବସାୟୀଙ୍କଠାରୁ 31,500 ଟଙ୍କା ଲୁଟି ନେଇଥିଲେ ଏହି ଚତୁର ଚୋର ଏହା ପ୍ରଥମ ଘଟଣା ନୁହେଁ ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସହରରେ ସୌମ୍ୟ ରଞ୍ଜନଙ୍କ ନାଁରେ ରହିଛି 8 ମାମଲା ଭୁବନେଶ୍ୱରରେ 3 ମାମଲା ବ୍ରହ୍ମପୁରରେ 2 ମାମଲା ସମ୍ବଲପୁରରେ 2 ମାମଲା ଅନୁଗୁଳରେ ଗୋଟିଏ ମାମଲା ଏମିତି ବିଭିନ୍ନ ସ୍ଥାନରେ ସମାନ ତରିକା ଆପଣାଇ ପ୍ରାୟ 1.5 ଟଙ୍କା ଲୁଟ୍ କରିଥିଲେ ଏହି ଠକ ଏଥିରେ ତାଙ୍କୁ ବ୍ରହ୍ମପୁରର ତୁଷାର କାନ୍ତି ବାଇ ଏବଂ ସୁନୀଲ ସାମନ୍ତରାୟ ତାଙ୍କୁ ସହଯୋଗ କରିଥିଲେ ଯାହାଙ୍କୁ ଭାଗ ଆକାରରେ ମିଳୁଥିଲା ଲୁଟ୍ ଅର୍ଥର 10%। ଏହି ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୁଲିସ। ବିକାଶ ସେହଗଲ ଜଣେ ବିଜନେସମ୍ୟାନ ଆମକୁ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ତାଙ୍କୁ ଗୋଟେ ନମ୍ବରରୁ ଜଣେ ବ୍ୟକ୍ତି ରାଜନେତାଙ୍କର ପିଏ ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି ଫୋନ୍ କରି କହିଥିଲେ ଯେ ସେ ରାଜନେତା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କ ମା' ତାଙ୍କ ସାଙ୍ଗେ କଥା ହେବେ ଓ ତାଙ୍କର ଗୋଟେ ହୋମଯଜ୍ଞ କରିବାର ଅଛି ଯେଉଁଥିପାଇଁ କିଛି ସାମଗ୍ରୀ କିଣିବା ଲାଗି ତାଙ୍କୁ ପଇସା ଦରକାର ଅଛି ଆଉ ଯାହା ବି ସାହାଯ୍ୟ ଦରକାର ଅଛି ତାଙ୍କୁ କରିବେ ବୋଲି କହିଲା ପରେ ଆଉ ଗୋଟେ ଫୋନ୍ରୁ ଜଣେ ନିଜକୁ ମହିଳା ହିସାବରେ ରାଜନେତାଙ୍କ ମା' ହିସାବରେ ନିଜକୁ ପରିଚୟ ଦେଇ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହୋଇଥିଲେ ତାଙ୍କୁ କନ୍ଭିନ୍ସ କରି 31,500 ତାଙ୍କର ଫୋନ୍ ପେ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଥିଲେ। ସାଇବର ଥାନାରେ ଅଭିଯୋଗ ପରେ ସୌମ୍ୟ ରଞ୍ଜନଙ୍କ କଳା କାରବାରର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ ଆଉ ଲୁଟି ହୋଇଥିବା 1.5 ଟଙ୍କାରୁ 50,000 ଟଙ୍କା ଜବତ କରାଯାଇଛି। ସମାନ ଢଙ୍ଗରେ ଆଉ ଦୁଇ ଜଣ ବିଜନେସମ୍ୟାନଙ୍କଠୁ ମଧ୍ୟ ସେ ଏମିତି ଠକି ପ୍ରାୟ 1.5 ଟଙ୍କା ଠକି ନେଇଥିଲେ। ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଠକାମୀ ହୋଇଥିଲା ତାର 50,000 ଟଙ୍କା ଗିରଫ କରିଛୁ ଆଉ ତାଙ୍କୁ ସହଯୋଗ କରିଥିବା ଦୁଇ ଜଣ ବ୍ୟକ୍ତି ସୁନୀଲ ସାମନ୍ତରାୟ ଓ ତୁଷାର କାନ୍ତି ବାଇ ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଯେଉଁ କିନ୍ନର ଜଣଙ୍କ ରହିଥିଲେ ଏ ଯେଉଁ ଟଙ୍କା ଗୁଡ଼ିକ ସେମାନେ କମାଉଥିଲେ କେମିତି ବାର୍ ପବ୍ରେ ଯାଇକି ଟଙ୍କା ଉଡ଼େଇ ପାରିବେ ଅୟସ ଆରାମ କରିପାରିବେ ସେଥିପାଇଁ ଲୋକମାନଙ୍କୁ ଲୁଟ୍ କରୁଥିଲେ କିନ୍ତୁ ତା'ର ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତା'ଠାରୁ ସମସ୍ତ ତଥ୍ୟ ପାଇବାରେ ସଫଳ ହୋଇଛି ପୋଲିସ। କ୍ୟାମେରାମ୍ୟାନ୍ ଦିନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା। ଅମରନାଥ ପେଷ୍ଟ କଣ୍ଟ୍ରୋଲ। କଲ୍ 9333333999।